ରେଭିନ୍ୟୁ ଅଥରିଟି କି ନାହିଁ ଆପଣ ରେଭିନ୍ୟୁ ଅଥରିଟି ତ ଏବେ କ'ଣ ଆସୁଛନ୍ତି ଆପଣ ଆପଣ କିଏ ଖବର ଦେଲା କେତେବେଳେ ଅନୁପ୍ରବେଶ ଅଛି ବୋଲି ଆନ୍ଧ୍ର ଆପଣ ଜଣା ଅଛି କି ନାହିଁ ନ୍ୟୁଜରେ ଶୁଣିଲେ ଆପଣ ଆପଣ ବାର କେତେ ହେଲା ଆସିନାହାନ୍ତି ଆଜ୍ଞା ଆପଣ ତହସିଲଦାର ତ ତହସିଲଦାର କେତେ ହେଲା ଆସିନାହାନ୍ତି ଆସିନାହିଁ ବିଲକୁଲ ଆସିନାହାନ୍ତି ଆପଣ ଜାଣିନାହାନ୍ତି ଆପଣ ଜାଣିନାହାନ୍ତି ଆପଣ ଜାଣିନାହାନ୍ତି କିଛି ହେଁ ଠିକ୍ରେ ଏଠି ଆସିପାରୁନାହାନ୍ତି ହେଁ କି ଲଜ୍ଜାର ବିଷୟ ଆଜ୍ଞା ଆପଣ ହେଁ ବାର ବାର ଜଣା ନାହିଁ ଆପଣଙ୍କୁ ପ୍ରଶାସନ ଅଛି ଓଡ଼ିଶା ରାଜ୍ୟରେ ସ୍ଥାଣୁ ପ୍ରଶାସନ ଓ ପାରଗ ପ୍ରଶାସନ 72 ଘଣ୍ଟା ହେଲାଣି ଇଏ ବୋର୍ଡକୁ କଡ଼ା ହେଇକି ଫିଙ୍ଗା ହେଇଛି ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା ଇଏ ବୋର୍ଡକୁ କାଢ଼ିକି ଫିଙ୍ଗା ହେଇଥିଲା ଆମେ ଆସି ପୁନର୍ସ୍ଥାପନ କଲୁ କାହିଁକି ଓଡ଼ିଶା ରାଜ୍ୟ ସରକାର ନିଜ ଭାଙ୍ଗୁ ନାହିଁ ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶ ଜାରି ରହିଛି ହଜାର ହଜାର ଏକର ଓଡ଼ିଶା ମାଟିକୁ ଆନ୍ଧ୍ର ଅକ୍ତିଆର କରିସାରିଲାଣି କାହିଁକି ଆସୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ 72 ଘଣ୍ଟା ହେଲାଣି କ'ଣ ଗୋଇନ୍ଦା ବିଭାଗ ଏଠି ଫେଲ୍ ମାରିଛି କ'ଣ ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନ ଏତେ ସ୍ଥାଣୁ ଏତେ ଭୟାଳୁ ଏତେ ଅପାରଗ ଏତେ ନିଷ୍କ୍ରିୟ ଏତେ ଦାୟିତ୍ୱହୀନ ଆଜି ସତ ଧିକ୍କାର କରୁଛୁ ଆମେ ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ସତ ଧିକ୍କାର କରୁଛୁ ଯଦି ସତ୍ସାହସ ଅଛି ଓଡ଼ିଶା ମାଟିକୁ ସୁରକ୍ଷା ଦିଅନ୍ତୁ ଉତ୍କଳ ଜନନୀକୁ ସୁରକ୍ଷା ଦିଅନ୍ତୁ ସଗର୍ବରେ କୁହନ୍ତୁ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଆଉ ଥରେ ଆମେ କହୁଛୁ ଯେ ଆମ ଭୂଖଣ୍ଡକୁ ଗୋଟେ ଇଞ୍ଚ ମାଟି ନେଇକି ଦେଖାଇ ଦିଅନ୍ତୁ ଆଜି ଆମେ ପୁନର୍ବାର ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସ୍ଥାପନ ଏଇ ବୋର୍ଡଟିକୁ ପୁନର୍ବାର ଆମେ ସ୍ଥାପନ କରୁଛୁ ଯେଉଁଟାକି ଫିଙ୍ଗା ହେଇଥିଲା ଆନ୍ଧ୍ର ସରକାର ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଯେଉଁଟାକି ଆନ୍ଧ୍ର ଓଡ଼ିଶା ମିଳିତ ଭାବରେ ଏ ଡ୍ୟାମ୍ ଅଛି ଓ ଜାଗା ମଧ୍ୟ ଅଛି ଆଉ ଏଠାରେ ବହୁ ବର୍ଷ ପୂର୍ବରୁ ଏକ ଜିଲ୍ଲାପାଳଙ୍କର ଏକ ଘୋଷଣାନାମା ବା ଆଦେଶ ନାମାର ଗୋଟେ ସୂଚନା ବୋର୍ଡ ଦୁଇଟା ଫଳକ ଲାଗିଥିଲା ଆଉ ତାକୁ ଗତ ଗୁରୁବାର ଦିନ ଆନ୍ଧ୍ର ପ୍ରଶାସନର ଅଧିକାରୀମାନେ ଆସି ଆଉ ସେମାନେ ସୁରକ୍ଷା ବଳ ସହିତ ଆସିକି ତାଙ୍କୁ ଜବରଦସ୍ତ ଉଠାଇକି ସେମାନେ ପାଡ଼ି ଦେଇଛନ୍ତି ଆମର ଜିଲ୍ଲା ପ୍ରଶାସନ ଜିଲ୍ଲା କମିଟର ପ୍ରତି ଗୋଟେ ଅପମାନର ବିଷୟ ହୋଇଛି ଆଉ ସେମାନେ ଗୋଟେ ଜବରଦସ୍ତ ଆକୁ ପାଡ଼ିଛନ୍ତି ଆକୁ ଆମେ ନିନ୍ଦା କରୁଛୁ ଏଇଟା ଯୁବକ କରୁଛନ୍ତି ଏଇଟା ଗୋଟେ ଆମର ଆନ୍ଧ୍ର ଓଡ଼ିଶା ଏ ଗୋଟେ ସୀମାନ୍ତ ଓ ଜଏଣ୍ଟ ପ୍ରୋଜେକ୍ଟ ଏଇଟା ଏଇଟା ମିଳିତ ପ୍ରୋଜେକ୍ଟଟା ପ୍ରକଳ୍ପଟା ଆଉ ଇଏ ଲ୍ୟାଣ୍ଡ ମଧ୍ୟ ଜଏଣ୍ଟ ପ୍ରୋଜେକ୍ଟର ଲ୍ୟାଣ୍ଡ ଏଇଟା ଆଜ୍ଞା ଗତ ଗୁରୁବାର ଦିନ ଏଠାରେ ଆନ୍ଧ୍ର ପ୍ରଶାସନ ଆସି ପହଞ୍ଚିଥିଲେ ଆପଣ ଦେଖୁଛନ୍ତି ଏଇ ମାଛକୋଣ ଜଳବିଦ୍ୟୁତ ପ୍ରକଳ୍ପ ହେଉଛି ଗୋଟେ ଆନ୍ଧ୍ର ଓଡ଼ିଶା ଜଏଣ୍ଟ ପ୍ରୋଜେକ୍ଟ ବା ପ୍ରକଳ୍ପ ଆନ୍ଧ୍ର ଓଡ଼ିଶାର ସୁସମ୍ପର୍କ ପାଇଁ ଏହି ପ୍ରୋଜେକ୍ଟଟି ସ୍ଥାପନ ହୋଇଅଛି କିନ୍ତୁ ଗତ ଗୁରୁବାର ଦିନ ଆନ୍ଧ୍ର ପ୍ରଶାସନ ଆଉ ପ୍ରତିନିଧିମାନେ ଆସିକି ଏଠି ଗୋଟେ ପଞ୍ଚାୟତ ତରଫରୁ ଓଡ଼ିଶା ସରକାରଙ୍କର ୱେଲକମ୍ ବୋର୍ଡ଼ ଲାଗିଥିଲା ତାକୁ ସେମାନେ ଜୋର ଜବରଦସ୍ତ ଉପାଡ଼ି ଦେଲେ ତା ସହିତ ଜିଲ୍ଲାପାଳଙ୍କର ଡ୍ୟାମ୍ର ସୁରକ୍ଷା ପାଇଁ ଏକ ସୂଚନା ଫଳକ ଲାଗିଥିଲା ସେଇ ବୋର୍ଡ଼ ବି ଉପାଡ଼ି ଦେଲେ ସେମାନେ ଜବରଦସ୍ତ ଏବଂ ଏହି ପ୍ରୋଜେକ୍ଟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଅର୍ଡ଼ରରେ ବି ଗୋଟେ ସୂଚନା ଫଳକ ଲାଗିଥିଲା ତାକୁ ବି ସେମାନେ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି ସେଇଟାକୁ ଆପଣ କ'ଣ କରିବେ ନିନ୍ଦା କରୁଛନ୍ତି ନା ଏଇଟା ହେଉଛି ଆମେ ଭାବୁଥିଲୁ ଏହି ପ୍ରୋଜେକ୍ଟଟା ଓଡ଼ିଶା ଓ ଆନ୍ଧ୍ରର ଗୋଟିଏ ସୁସମ୍ପର୍କ ଗଢ଼ିବାର ପ୍ରୋଜେକ୍ଟ କିନ୍ତୁ ସେମାନେ ଆମ ପ୍ରଶାସନ ସହିତ କି ଲୋକପ୍ରତିନିଧି ସହିତ ଆଲୋଚନା ନକରି ମନମୁଖୀ ଭାବରେ ସେ ବୋର୍ଡ଼ଟାକୁ ଉପାଡ଼ି ଦେଲେ ସେଥିପାଇଁ ମୁଁ ଲୋକପ୍ରତିନିଧି ହିସାବରେ ଆନ୍ଧ୍ର ପ୍ରଶାସନକୁ ନିନ୍ଦା କରୁଛି।